ଗୁରୁବାର ରଥ ଉପରେ ଶ୍ରୀଜୀଉମାନଙ୍କର ବଡ଼ତଡ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇଥିବା ବେଳେ ମଧ୍ୟାହ୍ନ ରୂପ ଓ ମୈଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହୋଇଥିଲେ ଶ୍ରୀଜୀଉ। ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିବାର ସୁଯୋଗ ପାଇଥିବାରୁ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇ ଉଠିଥିଲା। ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା। ରଥ ଉପରେ ଅନ୍ୟାନ୍ୟ ନୀତି ବଢ଼ି ମଧ୍ୟାହ୍ନ ରୂପ ମୈଲମ ପରେ ମେକଅପ୍ ସର୍ବାଙ୍ଗ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4:45 ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିବାର ସୌଭାଗ୍ୟ ପାଇପାରିଥିଲେ। ତେବେ ବେଶ ଓଲାଗି ପରେ ବଡ଼ସିଂହର ବେଶ ଓ ରାତ୍ରପୌଢ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କ ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ତଡ଼ ବେଶ ଅନ୍ୟତମ। ଶ୍ରୀ ବଳଭଦ୍ର, ଶ୍ରୀ ପୟର, ଶ୍ରୀଭୁଜ, କିରିଟି, ଘାଗଡ଼ାମାଳି, କଦମମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘନକମାଳି, ବାହାଡ଼ାମାଳି, ଅସ୍ତ୍ରହଳ ଓ ମୁଷଳ, ତିଳକ, ତ୍ରିଖଣ୍ଡିକା ଓ ଝୋବାଖଣ୍ଡି ଆଦି ପରିଧାନ କରିଥିଲେ। ଦେବୀ ସୁଭଦ୍ରାଙ୍କୁ କିରୀଟ, ଓଡ଼ିଆଣି, କାନ, ସୂର୍ଯ୍ୟଚନ୍ଦ୍ର, 2 ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମମାଳି ଆଦି ପରିଧାନ କରିଥିଲେ। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀପୟର, ଶ୍ରୀଭୁଜ, କିରିଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମମାଳି, ତିଳକତ୍ରୀ, ଖଣ୍ଡିକା, ସେବତୀମାଳି, ଝୋବାକଣ୍ଠି, ତାବିଜମାଳି ଓ ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ଦର୍ଶନ ଦେଇଥିଲେ। ସୁନାବେଶର 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିଥିଲେ ମହାପ୍ରଭୁ। ଶ୍ରୀଜୀଉଙ୍କ ଏହି ମନମୁଗ୍ଧକର ବେଶ ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବାରୁ ଏହି ବେଶ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଏକପକ୍ଷିଆ ରାସ୍ତାରେ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ କ୍ରମାନ୍ୱୟରେ ପ୍ରଥମେ ଶ୍ରୀ ଜଗନ୍ନାଥ, ପରେ ଦେବୀ ସୁଭଦ୍ରା ଓ ଶେଷରେ ବଳଭଦ୍ରଙ୍କୁ ଦର୍ଶନ କରି ତା ଧ୍ୱଜ ରଥ ପାର୍ଶ୍ୱ ଦେଇ ଫେରୁଥିଲେ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।